ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ସବୁ ନିଆଁ ଲାଗିଥିଲା ଆମେ ଲିଭାଇ ଦେଇଛୁ। ବର୍ତ୍ତମାନ ଯେଉଁଠି ଲାଗିଛି ନିଆଁ ଆମେ ବର୍ତ୍ତମାନ ଦୌଡ଼ିକି ପହଞ୍ଚୁ। ମୋର ଆମ ଷ୍ଟାଫ୍ ମୋ ସାଥିରେ ଅଛନ୍ତି, ଆମେ ଯାଉଛୁ ପହଞ୍ଚିକି ଲିଭାଇବୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫାୟାର ଗାଡ଼ି ପହଞ୍ଚିନି। ଦେଖନ୍ତୁ ଦେଖନ୍ତୁ ଦୂରରୁ ଦେଖିପାରୁଛନ୍ତି କେତେ ବଡ଼ ଏରିଆ ଦେଖନ୍ତୁ। ଚାଲ ଯିବା ଆପଣ କେତେ ଉପରକୁ ପେଲି ଦେବୁ ବୁଝିପାରିଲି ତ। ଚାଲ ଆଗକୁ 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 ଚାଲ ମାଟି ଚାଲ ମାଟି ଆସ୍ତେ ଆସ୍ତେ ଦେଖିକି ନିଆ ରହୁଥିଲେ ଦେଖୁଛ। ହଁ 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 ଆଗୁ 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 ଚାଲ ଆଗୁ ଆଗୁ ଚାଲ ହଁ ସେଇ ଚାଲ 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 ଆଗକୁ ଚାଲ ଆଗକୁ ଚାଲ ଚାଲ କୁଇକ୍ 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 କାମ କର। ଚାଲ ଶୀଘ୍ର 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 ବାଡ଼େଇ ଦିଏ ବାଡ଼େଇ ଦିଏ ବାଡ଼େଇ ଦେଲେ ଇଏ ହେବ ସେ ସେମିତି ଇଏ ହେଲେ ହେବନି। ହଁ ବାଡ଼େଇକି ଓହ୍ଲେଇ ଦିଅ ଭିତରକୁ ପେଲି ଦିଅ ସେ ରହିଲେ ରହିଲେ ଆଉ ଥରେ ପୁଣି ଇଏ ହେବ। ଚାଲ ଆଗକୁ ଚାଲ ଦେଖିକି ଦେଖିକି ଧୀରେ ହଁ ଚାଲନ୍ତୁ ବାଡ଼ା ବାଡ଼ା ଏଇ ଛୋଟିଆ ଛୋଟିଆ ବାଡ଼େଇ ଦେଇଛୁ। ଚାଲ ବାଡ଼ା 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 ପଛରେ ପଛରେ ରହିଲା ପଛରେ ରହିଲା ଏପଟ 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 କରିଦେଇକି ଏପଟକୁ ବୁଝ। ଚାଲ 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 ବାହାର ଏ ଏ ପଣ୍ଡା ଏଇଠି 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 ଟିକେ ଅଛି ଏଇଠି ଟିକେ ଅଛି ଏଇଠି ସେଇଟା ବାଡ଼େଇ ଦେ ଚାଲ ଚାଲ ସିଆଡ଼େ ସିଆଡ଼େ ଚାଲ ଓକେ।
ହଁ ସେପଟେ ଜଳୁଛି ହଁ ହଁ ସେଇଟା ଜଳୁଛି ଟର୍ଚ୍ଚ ଦେଲା ବନ୍ଦ କରିଦେଲି।